କନକ ଦୁର୍ଗା ମା ଶକ୍ତି ଚମତ୍କାର, ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ। ପୁରୀ ଜଗନ୍ନାଥ ମନ୍ଦିରରେ କେହି କାହାରି କଥା ମାନନ୍ତି ନାହିଁ। ନାଁରେ ନାଁରେ ନାଗଦେବତା ଚମତ୍କାର, ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ। ଶ୍ରୀମନ୍ଦିର ଆଗରେ ଚମତ୍କାର। ତେଣୁ ଜଗନ୍ନାଥ ଆଖି ଖୋଲିଲେ ମାନବ ସେବା ଭୋଳା ଉପରେ। ପରେ ପକଡ଼ି ପରେ Kanak news channel reporter S news reporter କହିଥିଲେ, ଏକତା ହିଁ ବଳ। ତେଣୁ ମଣିଷର କ୍ରୋଧ ହେଲା ପରମ ଶତ୍ରୁ, ରାଗ ହେଲା ବ୍ରହ୍ମଚଣ୍ଡାଳ। କେହି କାହାର ଆଜ୍ଞା ଶତ୍ରୁ ନୁହଁ। ତେଣୁ ମଣିଷର କ୍ରୋଧ ହେଲା ପରମ ଶତ୍ରୁ, ରାଗ ହେଲା ବ୍ରହ୍ମଚଣ୍ଡାଳ। ଏଇ ମଣିଷ କଞ୍ଚା ଲଙ୍କା ଚୋବଉଛି, ଏଇ ମଣିଷ ଅବଢ଼ା ଖାଉଛି। ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର? ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିବା, ଭୁଲ ମାଗିବା, କାନ ମୋଡ଼ିକି ଜାବଡ଼ା ଖାଇବା, ଆଉ ଲିଡାଉନ ବସିବା, ଆଉ ଆଣ୍ଠେଇକି ଛିଡ଼ା ହେବା। କହିବାର କାରଣ, ଗୋଡ଼କୁ ଗୋଡ଼ ଆଣ୍ଠେଇକି ଛିଡ଼ା ହେବା। ଜଗନ୍ନାଥଙ୍କର ଦଣ୍ଡ ସମସ୍ତଙ୍କୁ ମିଳିବ। ମିରେ ମିଡ଼ିଆ ଆରେ ଆଶୀର୍ବାଦ, ସିଟି ସ୍କାନ୍, ଓମ୍ ଲେଖା ଚମତ୍କାର। ଚକା ଆଖି ସବୁ ଦେଖୁଛି, ସୁଖ ଦୁଃଖ ସବୁ ବୁଝୁଛି। କନକ ଦୁର୍ଗା ମା ପୁରୀ ସହର ଚମତ୍କାର ମନ୍ଦିର। ଆଉ ତ୍ରିଶୂଳ ଧାରିଣୀ ମା ସଂହାର କରିଥିଲେ ମହିଷାସୁରକୁ। ପୁରୀ ଜଗନ୍ନାଥ ମନ୍ଦିରରେ କେହି କାହାରିକୁ ମାନିବା ମାନନ୍ତି ନାହିଁ। ନାଁରେ ନାଁରେ ନାଗଦେବତା ଚମତ୍କାର। ତେଣୁ ଗଣମାଧ୍ୟମ ବିଚାର କରିବେ, ନାଗଦେବତା କେଉଁଠି ରହିଲେ? କହିବାର କାରଣ, ନାଗଦେବତା ବାଟରେ ଯାଉଛି, ଲୋକେ ତାକୁ ଟେକା ପକାଉଛନ୍ତି, ଜୀବନରୁ ମାରି ଦେଉଛନ୍ତି। କିଏ କାହାକୁ ଆଜ୍ଞା ଦେଖୁଛି? ଯଦି ଅନ୍ଧାରରେ ଗୋଟେ ଲୋକ ଛିଡ଼ା ହେଇଛି, ତାକୁ ଟେକା ପକାଉଛନ୍ତି। ସେ ଜାଣିନାହାନ୍ତି, ଟେକା ହାତରୁ ଖସିଲେ ଅଣ ହାତ ଅଣ ଆୟତ। ତେଣୁ କଥାରେ କହିଛି, ଶ୍ରୀ ମନ୍ଦିର ଆଗରେ ଚମତ୍କାର। ଜଗନ୍ନାଥ ଆଖି ଖୋଲିଲେ ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଏଇରେ ଈଶ୍ୱର ରଖିଲେ ଶିବ ମନ୍ଦିର ମାରିବ କିଏ? ତେଣୁ 365 କୋଟି ଗଣମାଧ୍ୟମ, ଟିଭି ନ୍ୟୁଜ୍ ଚ୍ୟାନେଲ୍ ସତ୍ୟର ସାମ୍ନା କରିବା ନିହାତି ଦରକାର, ଚିନ୍ତା କରିବା ଦରକାର। ସମସ୍ତେ ପରିବାରରୁ ଆସିବା। ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀ, ସୁଭଦ୍ରା, ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ। ଆମେ କାହାକୁ ମାରିବା? ମଣିଷ ଜନ୍ମ ହେଇଥିଲା, କିଛି ଜାଣିନଥିଲା। ଏବେ କହୁଛି, ମୋଠୁ କୋଟିପତି, କରୋଡ଼ପତି, ଭାଗ୍ୟପତି ଆଉ କେହି ନାହିଁ। ସେ ଜାଣିନି ଗୋଟେ ବାଳମୂଳିଆକୁ ପଇସା ନାହିଁ। ଆଉ ନାଁରେ ନାଗଦେବତା ଚମତ୍କାର, ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ। ତ୍ରିଶୂଳ ଧାରିଣୀ ମା ପାର୍ବତୀ ମା କାହାକୁ ଛାଡ଼ିବେନି, ସମସ୍ତଙ୍କୁ ସଂହାର କରିବେ। ଯିଏ ବାପା ମାଆଙ୍କୁ ପ୍ରତି ଅନ୍ୟାୟ କରିବ, ଅଧର୍ମ କରିବ, ଅନୀତି କରିବ, ତାଙ୍କ ଆଖିରେ ଲୁହ ଦେବ, ତ୍ରିଶୂଳ ଧାରିଣୀ ପାର୍ବତୀ ମା କେବେ ଛାଡ଼ିବେନି।